ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ କହିବାକୁ ଚାହୁଁଛି ଯେ ମୋର ନାମ କ'ଣ ଏବଂ ମୁଁ ୟୁଟ୍ୟୁବରେ କ'ଣ ପାଇଁ ଭିଡ଼ିଓ କରୁଛି ଏବଂ ମୁଁ କେଉଁ କ୍ଲାସ୍ରେ ପଢ଼ୁଛି, ମୁଁ କେଉଁ ସ୍କୁଲରେ ପଢ଼ୁଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୋର ପ୍ରଥମ କହିବି ଯେ ମୋର ନାମ ହେଉଛି ସନ୍ଦୀପ କୁମାର ପଟ୍ଟନାୟକ। ଆମ ଗ୍ରାମ ହେଲା ନରଗାଙ୍ଗ, ଜିଲ୍ଲା କଟକ। ଆଉ ଏବଂ ମୁଁ ସରସ୍ୱତୀ ଶିଶୁ ମନ୍ଦିର ତୁଳସୀପୁରରେ ପଢ଼ୁଛି, ଯାହା ମଧ୍ୟ କଟକ ଜିଲ୍ଲାରେ ଅବସ୍ଥିତ। ଏବଂ ମୋର ଶ୍ରେଣୀ ସପ୍ତମ। ମୋର ଭିଡ଼ିଓ କରିବାର ମକସଦ ଏଇଆ କି ଯେ ମୁଁ ଜଣେ ୟୁଟ୍ୟୁବରଙ୍କର ବହୁତ ବଡ଼ ଫ୍ୟାନ୍ ହୋଇଥିବାରୁ ମୋତେ ମଧ୍ୟ ଏଇଠି ୟୁଟ୍ୟୁବରେ ଭିଡ଼ିଓ କରିବାକୁ ଭଲ ଲାଗିଲା। ଆପଣମାନେ ତ ଜାଣିଥିବେ ନା ଆମ ଘର କିପରି, ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ ଆମ ଘର କିପରି ବର୍ଷା ବାତ୍ୟା ଝଡ଼ରେ ଆମ ଘର ବହୁତ ଧନ ଜୀବନ ହାନି ହୋଇଥାଏ। ସେଥିପାଇଁ ମୁଁ ୟୁଟ୍ୟୁବରେ ବ୍ଲଗ୍ କରି କିଛି କଷ୍ଟ କରି ମୋର କିଛି କରିବାକୁ ଚାହୁଁଛି। ଏହା ହେଉଛି ମୋର ମକସଦ। ଏବଂ ବ୍ଲଗ୍ କରିବା ସାଙ୍ଗେ ସାଙ୍ଗେ ମଧ୍ୟ ପାଠ ପଢ଼ୁଛି ଏବଂ ମୋର ଭାଇ ଭଉଣୀମାନଙ୍କୁ କହିଦେଉଛି, ଯେଉଁମାନେ ବି ବ୍ଲଗ୍ କରୁଛନ୍ତି ସେମାନେ ପାଠପଢ଼ା ସହିତ ହିଁ ବ୍ଲଗ୍ କରିବେ, କାରଣ ପାଠପଢ଼ା ହେଲା ନିହାତି ଆବଶ୍ୟକ। ପାଠ ପଢ଼ିଲେ ହିଁ ଆମେ ୟୁଟ୍ୟୁବରେ ସବୁ ଜିନିଷ ଜାଣିପାରିବା ଏବଂ ସବୁକିଛି କରିପାରିବା ଏବଂ ପାଠ ହିଁ ଆମର ଜୀବନ। ଆଜିକାଲି ତ ବହୁତ ଲୋକ ୟୁଟ୍ୟୁବ୍ କରିକି ପଇସା କମାଉଛନ୍ତି, କିନ୍ତୁ ମୁଁ ଚେଷ୍ଟା କରୁଛି ଯେ ମୋର ଭିଡ଼ିଓ କିପରି ଭଲ ହେବ ଏବଂ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଭାବୁଥିବେ ମୋ ଫୋନ୍ଟା ଏବେ ହଲୁଛି, କାରଣ ମୁଁ ଏବେ ସେଲ୍ଫି ଷ୍ଟିକ୍ ଲଗେଇଛି। ସେଲ୍ଫି ଷ୍ଟିକ୍ ୟା ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ଯାହାକି ସେଲ୍ଫି ଷ୍ଟିକ୍ ଲଗେଇବାରୁ ଭିଡ଼ିଓ, ଏ ସେଲ୍ଫି ଷ୍ଟିକ୍ ଲଗେଇବାରୁ ଏଇ ତାର ଦ୍ୱାରା ଟୋଟାଲି କିଛି ମାଇକ୍ରେ ଶୁଭିଲା ନାହିଁ। ସେଥିପାଇଁ ମୁଁ ଆଉ ଥରେ ସେ ଭିଡ଼ିଓଟିକୁ ଡିଲିଟ୍ କରି ଆଉ ଥରେ ଆପଣମାନଙ୍କୁ ଏଇ ଭିଡ଼ିଓଟି କରିକି ଦେଖାଉଛି। ତ ଆପଣମାନେ ଯଦି ବି କୌଣସି ପିଲା, ଆପଣମାନେ ଯଦି ଦେଖିବେ 18 ବର୍ଷର ତଳକୁ କୌଣସି ପିଲା ଯଦି ପଢ଼ୁନ ସ୍କୁଲ ଯାଉନଥିବେ କିମ୍ବା କୌଣସି କାମ କରୁଥିବେ, ତ ଆପଣମାନଙ୍କୁ ଆପଣମାନଙ୍କ ଦାୟିତ୍ୱ ଦିଆହେଲା କି ସେମାନଙ୍କୁ ଆପଣଙ୍କ ଜାଗାରେ ଥିବା ସ୍କୁଲ କିମ୍ବା ଟ୍ୟୁସନରେ ଯୋଗ ଦେବା ପାଇଁ ନିଶ୍ଚିନ୍ତ ସତର୍କତା ରହିବେ, କାରଣ ଆଜିର ଶିଶୁ କାଲିର ନାଗରିକ, ଏହା ହିଁ କୁହାହେଇଛି। ଏବଂ ଶିଶୁ ପିଲାମାନେ ତ ଆଜିକାଲି ପାଠ ନ ପଢ଼ିଲେ କୌଣସି କାମ କରୁନାହାନ୍ତି, ମୋବାଇଲ ମଧ୍ୟ ବହୁତ ଧରୁଛନ୍ତି। ତ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ବି ଅଧିକ ମୋବାଇଲ ଧରୁଛନ୍ତି ତାଙ୍କୁ କହିବେ ଯେ ଆପଣ ମୋବାଇଲ ଧରନ୍ତୁ, ସେ କଥା କିଛି ନାହିଁ, କିନ୍ତୁ ଏତେ ମୋବାଇଲ ଧରିବା କଥା ନୁହଁ। ତ ମୋର ବି ଆଜି ଦେହ ଭଲ ନାହିଁ, ମୁଣ୍ଡ ବିନ୍ଧୁଛି, ତ ତଥାପି ମୁଁ ଟିକେ ଭିଡ଼ିଓ ଭାବିଲି ଆଜି ଭିଡ଼ିଓଟା ଟିକେ କରିଦେବି, ଆପଣମାନଙ୍କୁ ପଠାଇଦେବି। ତ କାଲି ବି ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିଥିବେ ଯେ ଆମେ କ୍ରିକେଟ୍ ଖେଳୁଥିଲୁ ମୋ ଭାଇ ହେରିକା। ମୋ ଭାଇ ମଧ୍ୟ କାଲି ସନ୍ଧ୍ୟାବେଳକୁ ପଳେଇଲେ, ତାଙ୍କ ଘର ହେଲା ଭୁବନେଶ୍ୱର। ସେ ମୋ ଭଉଣୀ ମଧ୍ୟ ବି ପଳେଇଲେ, ସମସ୍ତେ ପଳେଇଲେ। ଆମ ଘରୁ ଏବେ କୁଣିଆ ନାହାନ୍ତି। ମୋତେ ମଧ୍ୟ ମୋର ମଧ୍ୟ ଦେହ ଭଲ ନାହିଁ, ମୋର ମୁଣ୍ଡ ବୁଲେଇ ହେଉଛି। ଆଉ ଆପଣମାନଙ୍କୁ କ'ଣ କହିବି ମୋ ଘର ବିଷୟରେ, ଏତିକି ତ ଜାଣିବା। ଆଉ ପ୍ରଥମ ଖରାପ ମୋର କାମ ହେଲା ଯେ ଯେଉଁମାନେ ବି ୟୁଟ୍ୟୁବରୁ ପଇସା କମାଅ, କିନ୍ତୁ ଗରିବମାନଙ୍କୁ ନିହାତି ଦାନ ଦେବା ଆବଶ୍ୟକ। ମୁଁ ନ ଦେଇପାରେ, କିନ୍ତୁ ମୁଁ ଛୋଟ ପିଲା ଅଛି, କିନ୍ତୁ ଯେଉଁମାନେ ବି ବଡ଼ ଲୋକ ଦେଖୁଛନ୍ତି ସେମାନେ ସମସ୍ତେ ଦାନ କିଛି କିଛି ଟଙ୍କାଟେ ବି ହେଉ କି 2 ଟଙ୍କା ବି ହେଉ କି 10 ଟଙ୍କା ହେଉ କି 100 ଟଙ୍କା ହେଉ କି 1000 ଟଙ୍କା ହେଉ, ନିହାତି ଦାନ କରିବେ। କାରଣ ଦାନ କରିବା ଦ୍ୱାରା ଲୋକମାନେ ବହୁତ ଖୁସି ହୁଅନ୍ତି ଏବଂ ତାଙ୍କର ଜୀବନ ବହୁତ ଭଲରେ ବଞ୍ଚେ ଏବଂ ଆପଣମାନଙ୍କୁ ସିଏ ଗୋଟେ ଦୁଆ ଦିଅନ୍ତି। ଜାଣିଛନ୍ତି ଏଇଟା କ'ଣ? ସିଏ ଆପଣମାନଙ୍କୁ ବହୁତ ଦିନ ବଞ୍ଚିବା ପାଇଁ ଏଇ ଦୁଆଟା ଦିଅନ୍ତି। ତ ମୁଁ ଆଜି ମୋର ମନ କଥା ସବୁ କହିଦେଲି ଆପଣମାନଙ୍କୁ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ କେମିତି ଲାଗିଲା। ତ ଆଜି ଏତିକିରେ ରଖି ମୁଁ ମୋର ବ୍ଲଗ୍ଟିକୁ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଟିକେ